ଓମ୍ ଶ୍ରୀ ସୂର୍ଯ୍ୟାୟ ନମଃ। ଅଚିନ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାରಂ ତ୍ରିମୂର୍ତ୍ତୟେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୌରବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଏକ ବିଶେଷ ଆଲୋଚନା କରିବା ଜ୍ୟୋତିଷଶାସ୍ତ୍ର ବିଷୟରେ, ଯାହାକି ଅତି ଆଦିମ ଯୁଗରୁ ଆସି ଚାଲି ଆସୁଛି। ଅଦ୍ୟାବଧି ଜ୍ୟୋତିଷଶାସ୍ତ୍ରକୁ ବିଜ୍ଞାନ ସମ୍ମତ କରାଯାଉଛି। ଅର୍ଥାତ୍ ଆଜିର ବିଜ୍ଞାନ ଯାହା କହେ, ପୁରାତନ ଜ୍ୟୋତିଷଶାସ୍ତ୍ର ସେୟା କହୁଥିଲା। ଜ୍ୟୋତିଷଶାସ୍ତ୍ରର ଗଣିତ ହିସାବ ମାଧ୍ୟମରେ ସୂର୍ଯ୍ୟଙ୍କ ସହିତ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱ ଯେଉଁ ଗ୍ରହମାନେ ଘୂର୍ଣ୍ଣନ କରୁଛନ୍ତି, ସେ ଗ୍ରହମାନଙ୍କର ଅବସ୍ଥିତିକୁ ନେଇକି ପୃଥିବୀ ଉପରେ ତାର ପ୍ରଭାବ ବିଷୟରେ ଆଲୋଚନା, ପ୍ରଭାବ ବିଷୟରେ କରାଯାଏ, ଯାହାକି ଆମେ ଜ୍ୟୋତିଷଶାସ୍ତ୍ର ମାନେ ଜ୍ୟୋତିଷଶାସ୍ତ୍ର କହୁ ବା ଜ୍ୟୋତିର୍ବିଦ ମାନେ ଏହାକୁ କରିଥାନ୍ତି। ଏଇ ଯେଉଁ ଜ୍ୟୋତିଷଶାସ୍ତ୍ର କହୁଛନ୍ତି, ଏହା ବେଦର ଏକ ଅଙ୍ଗ। ଅର୍ଥାତ୍ ଶାସ୍ତ୍ରରେ ଲେଖା ଅଛି, ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ଏବଚ ଜ୍ୟୋତିଷଂ ଚେତି ଦେବାନାଂ ଷଡ଼ାଙ୍ଗିନୀ ପ୍ରତ୍ୟକ୍ଷତେ। ଅର୍ଥାତ୍ ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଓ ଜ୍ୟୋତିଷ ବେଦର ଛଅଟି ଚକ୍ଷୁ। ଛନ୍ଦ ପାଦ, କଳ୍ପ ହସ୍ତ, ଶିକ୍ଷା ନାସିକା, ନିରୁକ୍ତ କର୍ଣ୍ଣ, ବ୍ୟାକରଣ ମୁଖ, ଜ୍ୟୋତିଷ ଶାସ୍ତ୍ର ଚକ୍ଷୁ ସ୍ୱରୂପ କଳ୍ପନା କରାଯାଇଛି। ଅର୍ଥାତ୍ ଜ୍ୟୋତିଷଶାସ୍ତ୍ର ବେଦ ସମୟରୁ ଅଛି ଏବଂ ଏହା ଯେତେବେଳେ ବିଜ୍ଞାନର ଜନ୍ମ ହୋଇନଥିଲା, ସେ ସମୟରେ ବିଜ୍ଞାନର କାର୍ଯ୍ୟ ଏଇ ଜ୍ୟୋତିଷଶାସ୍ତ୍ର କରୁଥିଲେ। ଏଇ ଜ୍ୟୋତିଷଶାସ୍ତ୍ର ଯେଉଁ ଯେ ଶିଖିଥିବାର ପ୍ରଥମ ବ୍ୟକ୍ତି ହେଲେ ଯିଏ ହେଉଛନ୍ତି ବଶିଷ୍ଠ। ପ୍ରଥମେ ବେଦରୁ ଜ୍ୟୋତିଷଶାସ୍ତ୍ରକୁ ଶିଖିଥିଲେ ଏବଂ ଅନେକ ପଣ୍ଡିତ ଜ୍ୟୋତିଷଶାସ୍ତ୍ର ଶିଖିଥିଲେ। ସେମାନଙ୍କ ନାଁ ଭିତରୁ ମୁଁ କିଛି ପୁରାତନ ବା ଅଦ୍ୟାବଧି କିଛି ବ୍ରାହ୍ମଣ ପଣ୍ଡିତଙ୍କ ନାଁ କହିବି, ଯେଉଁମାନେ ହେଲେ ବଶିଷ୍ଠ, ବ୍ୟାସ, କଶ୍ୟପ, ନାରଦ, ମନୁ, ଅତ୍ରି, ଗର୍ଗ, ମରିଚି, ଅଙ୍ଗିରା, ଅଶ୍ୱିନୀ କୁମାର, ଲୋମସ, ପୌଲସ୍ତ୍ୟ, ଭୃଗୁ, ବୃହସ୍ପତି, ଶୁକ୍ରାଚାର୍ଯ୍ୟ, ଶୌନକ, ଚରକ, ତ୍ୱଚା, ମୟଦାନବ, ରାବଣ। ଏମିତି 20 ଜଣ ବ୍ୟକ୍ତି ଯିଏକି ଜ୍ୟୋତିଷଶାସ୍ତ୍ରରେ ପାରଙ୍ଗମ ବା ଅନେକ ଜ୍ଞାନୀ। ସେମାନେ ଜ୍ୟୋତିଷଶାସ୍ତ୍ରକୁ ବିଜ୍ଞାନ ସମ୍ମତ କରିଥିଲେ। ଅର୍ଥାତ୍ ଗାଣିତିକ ସୂତ୍ର ମାଧ୍ୟମରେ ପୃଥିବୀର ଚଳନ ଏବଂ ପୃଥିବୀ ସହିତ ଗ୍ରହମାନଙ୍କର ସମ୍ବନ୍ଧ, ଏସବୁକୁ ନେଇକି ଜ୍ୟୋତିଷଶାସ୍ତ୍ର ପ୍ରସ୍ତୁତ କରାଯାଏ। ଆଜିର ଯୁଗରେ ଜ୍ୟୋତିଷଶାସ୍ତ୍ର ବହୁତ ଚର୍ଚ୍ଚିତ। ବହୁତ ବ୍ୟକ୍ତି ଜ୍ୟୋତିର୍ବିଦ ପଣ୍ଡିତ ହେଇଛନ୍ତି। ଏଇ ଜ୍ୟୋତିଷଶାସ୍ତ୍ର, ଏଇ ପଣ୍ଡିତମାନଙ୍କୁ ଜ୍ୟୋତିର୍ବିଜ୍ଞାନୀ ବା ଜ୍ୟୋତିର୍ବିଦ ମଧ୍ୟ କୁହାଯାଏ। କିଛି ବ୍ୟକ୍ତି ଅଛନ୍ତି, ଜ୍ୟୋତିଷଶାସ୍ତ୍ରକୁ ଭାବନ୍ତି ଏ ଶାସ୍ତ୍ରର ମୂଲ୍ୟ ମାନେ ଯାହାକି ଜ୍ୟୋତିଷଶାସ୍ତ୍ର ଏକ ନିରର୍ଥକ ଶାସ୍ତ୍ର, ଅର୍ଥାତ୍ ଏ ଶାସ୍ତ୍ରରେ କିଛି ସତ୍ୟତା ନଥାଏ। ଏହା ମିଥ୍ୟା, ସତ୍ୟତା ଥାଏ। ଏହାର ପ୍ରମାଣ ଦେବାକୁ ଯାଇକି ମୁଁ ଏକ ସମ୍ୟକ ଆଲୋଚନା କରିବି ଗ୍ରହମାନଙ୍କ ସ୍ଥିତି ବିଷୟରେ। ଯଦି ଆକାଶରେ ଚନ୍ଦ୍ରମାର ପ୍ରଭାବ ଯଦି ପୃଥିବୀରେ ପଡ଼ିପାରେ, ଅର୍ଥାତ୍ ସବୁ ଲୋକ ଜାଣିଛନ୍ତି ପୂର୍ଣ୍ଣିମାରେ ସମୁଦ୍ରରେ ଜୁଆର ଆସେ ଅଧିକ ପାଣି, ସମୁଦ୍ରର ପାଣି ଉଚ୍ଚତମ ଦେଖାଯାଏ। ଏହାର କାରଣ କ'ଣ? ବିଜ୍ଞାନ କହେ ଚନ୍ଦ୍ରମାଙ୍କର ପ୍ରଭାବରୁ, ଅର୍ଥାତ୍ ଚନ୍ଦ୍ରଙ୍କର ଆକର୍ଷଣରୁ ଏହା ସମୁଦ୍ରରେ ହୁଏ। ଜ୍ୟୋତିଷଶାସ୍ତ୍ର ବି ଠିକ୍ ସେଇ କଥା କହେ। ଚନ୍ଦ୍ର ଜଳର କାରକ। ଜଳ ପାଇଁ ଚନ୍ଦ୍ରଙ୍କୁ କାରକ ବୋଲି ଗ୍ରହଣ କରାଯାଏ। ସେମିତି ପଞ୍ଚମହାଭୂତଙ୍କର କାରକ ହିସାବରେ ନିଆଯାଏ। ତେଣୁ ମଣିଷର ଶରୀର ପଞ୍ଚମହାଭୂତରେ ଗଢ଼ାଯାଇଥାଏ, ଅର୍ଥାତ୍ ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ, ଏ ପାଞ୍ଚଟିକୁ ନେଇକି ଆମ ଶରୀର ଗଢ଼ା। ଯଦି ଏଇ ପାଞ୍ଚଟିକୁ ନେଇକି ଆମ ଶରୀର ଗଢ଼ା, ଏ ପୃଥିବୀ ମଧ୍ୟ ଏ ପାଞ୍ଚଟିକୁ ନେଇ ଗଢ଼ା। ଏଇ ଯେଉଁ ପାଞ୍ଚଟି ଶରୀର, ମାନେ ପୃଥିବୀରେ ଏଇ ପାଞ୍ଚ ମହାଭୂତର ସୃଷ୍ଟି, ଆମ ଭିତରେ ପଞ୍ଚ ମହାଭୂତର ସୃଷ୍ଟି ଏବଂ ଗ୍ରହଙ୍କ ବା ଗ୍ରହ ନକ୍ଷତ୍ରମାନଙ୍କର ଏଇ ପଞ୍ଚ ମହାଭୂତର ସୃଷ୍ଟି, କେମିତି ଆମେ କହିପାରିବା ଯେ ଗ୍ରହମାନଙ୍କର ସମ୍ବନ୍ଧ ଆମ ସହିତ ନାହିଁ? କିଛି ବ୍ୟକ୍ତି ଆଲୋଚନା କରିବେ କରନ୍ତି, ହୁଏତ ମୁଁ ମୋ ସହିତ ଜଣେ ଆଲୋଚନା କରିଥିଲେ ଯେ ମନୁଷ୍ୟ ଉପରେ ଏହାର ପ୍ରଭାବ ପଡ଼ୁଛି, କାହିଁ ଅନ୍ୟ ଜୀବଜନ୍ତୁଙ୍କ ଉପରେ ଏହାର ପ୍ରଭାବ ପଡ଼େ କି? ହଁ, ନିଶ୍ଚିତ ଏହାର ପ୍ରଭାବ ଅନ୍ୟ ଜୀବଜନ୍ତୁଙ୍କ ଉପରେ ପଡ଼େ। କଥାରେ ଅଛି, ଗୀତାରେ ବି ଲେଖା ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମନୁଷ୍ୟଙ୍କ ଦେହରେ ଭଗବାନ ଏକ ଦିବ୍ୟତା ଭରି ଦେଇଥାନ୍ତି, ଯେଉଁଥିପାଇଁ ମନୁଷ୍ୟ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବା ପାଇଁ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଜ୍ୟୋତିଷଶାସ୍ତ୍ରକୁ ଅଧ୍ୟୟନ କରି ବା ଜ୍ୟୋତିର୍ବିଦଙ୍କ ପାଖରୁ ଆଲୋଚନା କରି ନିଜକୁ ପରିମାର୍ଜିତ କରିଥାଏ। କିନ୍ତୁ ଅନ୍ୟ ଜୀବଜନ୍ତୁଙ୍କ ପାଖରେ ଏଇ ସ୍ମରଣ ଶକ୍ତି ବା ମନୁଷ୍ୟତା ଜ୍ଞାନ ନଥାଏ। କିନ୍ତୁ ଆମେ ଯଦି ହିସାବ କରିବା, ଯେମିତି ଗୋଟେ ମନୁଷ୍ୟର ଜନ୍ମ ସମୟରେ ଆମେ ଏକ ତାର ନିରୂପଣ କରୁଛେ, ତାର ରାଶି ନିରୂପଣ କରୁଛେ, ଯଦି କୌଣସି ଜୀବ ଆପଣଙ୍କ ଘରେ ଜନ୍ମଗ୍ରହଣ କରୁଛି, ତାର ବି ରାଶି ନିରୂପଣ କରିକି ଯଦି ଆପଣ ଆଲୋଚନା କରିବେ, ଯଦି ଦେଖିବେ, ତାର ପର୍ଟିକୁଲାର ଠିକ୍ ସେଇ ସମୟରେ, ସେଇ ଗ୍ରହ ଚଳନ ସମୟରେ ତାର ସେଇ ପ୍ରକାର ଅସୁବିଧା ହେଉଛି। ଆପଣ ଦେଖିଥିବେ, କିଛି ଜୀବଜନ୍ତୁ ବାହାରେ ବୁଲିବା ବେଳେ, ଗାଈ ହେଉ, କୁକୁର ହେଉ, ଅନ୍ୟ ଚଢ଼େଇମାନେ ହେଉ, ସେମାନଙ୍କର ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ହୁଏ। ଅର୍ଥାତ୍ କିଛିଙ୍କର ଅଙ୍ଗ ନଷ୍ଟ ହୁଏ, କିଛିଙ୍କର ଶାରୀରିକ ବିଘଟନ ହୁଏ ବା ଅସୁସ୍ଥତା ଅନୁଭବ କରନ୍ତି। ମନୁଷ୍ୟ ବି ସେପରି ଅସୁସ୍ଥତା ଅନୁଭବ କରେ। କିନ୍ତୁ ଆମେ ଯେହେତୁ ମନୁଷ୍ୟ ବା ଆମର ମନ ଅଛି, ଆମର ଜ୍ଞାନ ଅଛି, ଆମର ଚେତନା ଅଛି, ଆମେ ସେ ବିଷୟରେ ଅନୁକରଣ ଅନୁଧ୍ୟାନ କରୁ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। କିନ୍ତୁ ଅନ୍ୟ ଜୀବଜନ୍ତୁଙ୍କ ନଥିବାରୁ ଅନୁଧ୍ୟାନ କରାଯାଏନି ଏବଂ ଅନ୍ୟ ଜୀବଜନ୍ତୁମାନଙ୍କ ବିଷୟରେ ଅନୁଧ୍ୟାନ କରିବା ବି ନିରର୍ଥକ। କାରଣ ସେମାନଙ୍କୁ ଯଦି ଆମେ ଗୋଟେ ମନୁଷ୍ୟକୁ କହିବା, ତୁମର ଗ୍ରହ ଚଳନ ଏଇ ଅସୁବିଧାରେ ହେଉଛି, ଆପଣ ଏମିତି କରନ୍ତୁ, ତ ମନୁଷ୍ୟ ସେ କଥାକୁ ମାନିବ। କିନ୍ତୁ ଗୋଟେ ଅନ୍ୟ ଜୀବ ବା ମନୁଷ୍ୟକୁ ଛାଡ଼ିଦେଲେ ଯେକୌଣସି ଜୀବକୁ ଆପଣ ଯଦି ଏଇ କଥା ବୁଝେଇବେ, ସେ କ'ଣ ମାନିବ? ତେଣୁ ଜ୍ୟୋତିଷଶାସ୍ତ୍ରକୁ ଏକ ଶାସ୍ତ୍ର ବୋଲି କୁହାଯାଏ। ଏ ଶାସ୍ତ୍ର ବହୁ ପୁରାତନ ବିଜ୍ଞାନ ବୋଲି କୁହାଯାଏ ଏବଂ ଅନେକ ତଥ୍ୟ ରହିଛି। ଯେମିତି ଚନ୍ଦ୍ରମା ବିଷୟରେ ଆପଣଙ୍କୁ କହିଲି ସମ୍ୟକ ଧାରଣା, ଏମିତି ଶୁକ୍ରଙ୍କର ବି ଅଛି, ବୃହସ୍ପତିଙ୍କର ଅଛି, ରବିଙ୍କର ଅଛି, ଶନିଙ୍କର ଅଛି। ଏ ବିଷୟରେ ବହୁତ ଅଛି, ଯାହାକି ଆମ ସହିତ, ଏ ପଞ୍ଚ ମହାଭୂତ ସହିତ, ଏ ପୃଥିବୀ ସହିତ ଗ୍ରହମାନଙ୍କର ସମ୍ବନ୍ଧ ଅଛି ଏବଂ ଜ୍ୟୋତିଷଶାସ୍ତ୍ର ସହିତ ଏ ପାଣିପାଗର ସମ୍ବନ୍ଧ ଅଛି। ଏ ପାଣିପାଗକୁ ଜ୍ୟୋତିର୍ବିଦ ମାନେ ପୂର୍ବରୁ ଅନୁଧ୍ୟାନ କରୁଥିଲେ। ଯେଉଁ ଜ୍ୟୋତିର୍ବିଦ ବା ଏ ଜ୍ୟୋତିଷଶାସ୍ତ୍ରକୁ ଯେଉଁମାନେ ପୂର୍ବରୁ ଅଧ୍ୟୟନ କରୁଥିଲେ, ଆଦିମ କାଳରୁ ଅଧ୍ୟୟନ କରୁଥିଲେ, ସେମାନଙ୍କୁ ଗ୍ରହ ବିପ୍ର ବୋଲି କୁହାଯାଏ ବା ସୌର ବ୍ରାହ୍ମଣ କୁହାଯାଏ ବା ଦୈବଜ୍ଞ ବ୍ରାହ୍ମଣ ଆପଣ କହିପାରନ୍ତି। ପ୍ରତ୍ୟେକ ଗ୍ରାମରେ ସଂଖ୍ୟାଲଘୁ ହେଲେ ମଧ୍ୟ ସେମାନଙ୍କର ସ୍ଥିତି ଅଛି। ସେମାନେ ଜ୍ୟୋତିଷଶାସ୍ତ୍ରକୁ ଏକ ପେସା, ଏକ ବ୍ୟବସାୟ ହିସାବରେ ଗ୍ରହଣ କରିଥାନ୍ତି। ସେଇ ଯେଉଁ ବ୍ରାହ୍ମଣ, ପ୍ରତ୍ୟେକ ଜ୍ୟୋତିର୍ବିଦ ବ୍ରାହ୍ମଣମାନେ ଯେଉଁ ଜ୍ୟୋତିଷଶାସ୍ତ୍ରକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ଆସିଛନ୍ତି, ସେମାନେ ହେଉଛନ୍ତି ଆମର ନମସ୍ୟ। କାରଣ ସେମାନେ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସ୍ଥିତି, ଆମର ଶାରୀରିକ ସୁସ୍ଥତା, ଅସୁସ୍ଥତା, ବିବାହ, ପରିବାର ଭିତରେ ସମ୍ବନ୍ଧ, ଗୃହ ନିର୍ମାଣ ଏବଂ ଅନେକ ଅନ୍ୟାନ୍ୟ ବହୁ ବିଷୟରେ ଆମ ସହିତ ଆଲୋଚନା କରନ୍ତି ଏବଂ ଆମର ମଙ୍ଗଳ କାମନା କରନ୍ତି। ତେଣୁ ସେଇ ଗ୍ରହ ବିପ୍ର ବ୍ରାହ୍ମଣ, ସୌର ବ୍ରାହ୍ମଣମାନଙ୍କୁ ମୋର ନମସ୍କାର। କାରଣ ଜ୍ୟୋତିର୍ବିଦ ବିଦ୍ୟାକୁ ଅଦ୍ୟାବଧି ସେମାନେ ଜୀବିତ ଅବସ୍ଥାରେ ରଖିଛନ୍ତି। ହୁଏତ ଅନେକ ଶାସ୍ତ୍ର ବୁଡ଼ିଗଲାଣି, ଜ୍ୟୋତିଷଶାସ୍ତ୍ର ବି ବୁଡ଼ିଯିବାର ଥିଲା, କିନ୍ତୁ ଏ ବ୍ରାହ୍ମଣ, ଏଇ ସୌର ବ୍ରାହ୍ମଣ ବା ଗ୍ରହ ବିପ୍ରମାନଙ୍କ ପାଇଁ ଜ୍ୟୋତିଷଶାସ୍ତ୍ର ବଞ୍ଚିକି ରହିଛି। ଏଇ ଗ୍ରହ ବିପ୍ର ବା ଏଇ ଗ୍ରହ ବ୍ରାହ୍ମଣମାନେ ଏକ ଅନନ୍ୟ ବା ଏକ ବିଜ୍ଞାନ ସମ୍ମତ। ଏମାନେ ବୈଜ୍ଞାନିକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏମାନେ ଗଣିତ, ଆଜିର ଦୁନିଆରେ ବିଜ୍ଞାନ ଯାହା କହେ, ଜ୍ୟୋତିର୍ବିଦ ବା ସୌର ବ୍ରାହ୍ମଣମାନେ ପୁରାତନରୁ ସେଇଆ କହନ୍ତି। ଅର୍ଥାତ୍ ଏ ବର୍ଷର ପାଣିପାଗ କେଉଁ ନକ୍ଷତ୍ରରେ, କେଉଁ ତିଥିରେ, କେଉଁ ରାଶିର କେଉଁ ଚଳନ ହେଲେ ଭୂମିକମ୍ପ ହେବ, କେଉଁ ଚଳନ ହେଲେ ସୂର୍ଯ୍ୟପରାଗ ହେବ, କ'ଣ ହେଲେ ସମୁଦ୍ରରେ ପ୍ରଳୟ ସୃଷ୍ଟି ହେବ, କ'ଣ ହେଲେ ମନୁଷ୍ୟ ଜୀବନରେ ପ୍ରଳୟ ସୃଷ୍ଟି ହେବ ଏବଂ କ'ଣ ହେଲେ ଏ ବର୍ଷର ଶସ୍ୟ କିପରି ହେବ ଏବଂ କେଉଁ ଦିନ ବର୍ଷା କେତେ ପରିମାଣରେ ହେବ, ଏମାନେ ପୂର୍ବରୁ ଅନୁଧ୍ୟାନ କରି ସାରିଥାନ୍ତି। ଅର୍ଥାତ୍ ପୂର୍ବରୁ ଅନୁଧ୍ୟାନ କରି ନିଜର ଲୋକଙ୍କ ଆଗରେ, ଅର୍ଥାତ୍ ନିଜର ଯେଉଁମାନଙ୍କୁ ସେମାନେ ଭାବନ୍ତି ସେମାନେ ବା ଏ ସମାଜ ଆଗରେ ପରିପ୍ରକାଶ କରିଥାନ୍ତି। ସେଇ ବ୍ରାହ୍ମଣ ମାନଙ୍କୁ ମୋର ନମସ୍ୟ। ଜୟ ଭାସ୍କର, ଜୟ ଜଗନ୍ନାଥ।